ଭଗବାନ ମୋତେ କ୍ଷମା କରିଦିଅ, ମୁଁ ଚୋରି କରୁଛି। ଚୋରି କରିବା ସବୁଠୁ ବଡ଼ ପାପ। ଏକଥା ଆମେ ପିଲାଟି ଦିନରୁ ଶୁଣିଛୁ। ଚୋରି ଭଳି ପାପ କରିବା ପୂର୍ବରୁ କ୍ଷମା ମାଗିବା ଚୋର କେବେ ଦେଖିଛନ୍ତି? ଯଦି ନା, ତେବେ ଭିଡିଓ ଦେଖନ୍ତୁ। ଏ ଦୃଶ୍ୟ ହେଉଛି ମହାରାଷ୍ଟ୍ରର ଥାଣେ ଅଞ୍ଚଳର। ଜଣେ ଯୁବକ ଚୁପଚାପ ମନ୍ଦିର ଭିତରେ ପ୍ରବେଶ କରୁଛି। ମୁହଁରେ ମାସ୍କ ଆଉ ହାତରେ ମୋବାଇଲ ଧରିଥିବା ଯୁବକ ଜଣକ ଭଗବାନଙ୍କ ଫଟୋ ସହ ମନ୍ଦିରର ଫଟୋ ଉଠାଉଛି। ଏମିତି ଟିକେ ସମୟ ଚାରିଆଡ଼େ ନଜର ବୁଲାଇ ଆଣୁଛି, ଆଉ ତାପରେ ଯାହା ହେଉଛି ଦେଖନ୍ତୁ। ଏହାପରେ ହନୁମାନଙ୍କ ଚରଣ ଛୁଇଁ ଆଶିଷ ଭିକ୍ଷା କରୁଛି। କିନ୍ତୁ ଏ ଭକ୍ତିପୂର୍ଣ୍ଣ ଦୃଶ୍ୟ ଭିତରେ ଆଗକୁ ଦେଖନ୍ତୁ କ'ଣ କ'ଣ ଘଟୁଛି। ଚରଣ ଛୁଇଁଲା ପରେ ଯୁବକ ଜଣକ ସେଠାରେ ଥିବା ଦାନ ହୁଣ୍ଡିକୁ ଉଠାଇ ଛୁ ମାରୁଛି। ଆରେ ଆରେ, ଏ କ'ଣ, ଚରଣ ଛୁଇଁ ଚୋରି କରି ସିଧା ଛୁ? ଏ ଭିଡିଓଟି ଭାଇରାଲ ହେବା ପରେ ଅନେକଙ୍କ ମତ, ସେ ଭଗବାନଙ୍କୁ ଚରଣ ଛୁଇଁ ଆଶିଷ ବଦଳରେ ବୋଧେ କ୍ଷମା ମାଗୁଥିଲା। ହେ ଭଗବାନ, ମୋତେ କ୍ଷମା କରିଦିଅ, ମୁଁ ତୁମ ସମ୍ପତ୍ତି ଚୋରି କରୁଛି। ଚୋରି ପରେ ମନ୍ଦିରର ପୂଜକ ପୋଲିସକୁ ଜଣାନ୍ତି, ଆଉ ଚୋରର ଏସବୁ କାରନାମା ସିସିଟିଭି କ୍ୟାମେରାରେ କଏଦ ହୋଇ ରହିଥାଏ। ତଦନ୍ତ ପରେ ଚୋର ଜଣକୁ ପୋଲିସ ଗିରଫ କରି ଚୋରି ଟଙ୍କା ଜବତ କରିବା ସହ ଯୁବକଙ୍କଠୁ 1000 ଟଙ୍କା ଫାଇନ୍ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।